କୌଣସି ରାଜନୈତିକ ନାହିଁ। ଛାତ୍ର କଂଗ୍ରେସ ସଦା ସର୍ବଦା ଛାତ୍ର ସମାଜର ହକ ଅଧିକାର ପାଇଁ କହିକି ଆସିଛି। ଆଜି ସରକାର ଭୟଭୀତ ହୋଇ ପଡ଼ିଛି, କାରଣ ଛାତ୍ର ଆନ୍ଦୋଳନରେ ନିଶ୍ଚିତ ନବୀନ ସରକାର ପତନ ହେବ ଏବଂ ଏ ସରକାର ହଟିବ, ସେ ଛାତ୍ର ସମାଜ ପରିବର୍ତ୍ତନ ଏଠି ଛାତ୍ରଙ୍କ ଭବିଷ୍ୟତ ଖେଳା ଯାଉଛି ଏବଂ ଏଠି ଅଣଓଡ଼ିଆ ଶାସନ ଚାଲିଛି। ପଟ୍ଟନାୟକ ପ୍ରତାପ ବାସ ଛାତ୍ର ସମାଜ ପରିବର୍ତ୍ତନ, ଏ ସରକାର ଭୟଭୀତ ସ୍ୱର ଚପେଇବା କାମ କରୁଛି, କାରଣ ଜାଣି ଛାଡ଼ିଛି ଛାତ୍ର କଂଗ୍ରେସ ଛାତ୍ର ସମାଜ ଏ ସରକାରକୁ ପରିବର୍ତ୍ତନ କରିବେ। ¡Vamos!